ବର୍ଷା ଛାଡ଼ିଗଲାଣି ନା? ଓ ଭାଇ ଚାଲ ଯୋଉଟା ବି ହଉ, ବର୍ଷା ଛାଡ଼ିଲା ପରେ ପାଗ ଟିକେ ମସ୍ତ ଦେଖାଯାଉଛି। ବାୟୁରେ ପ୍ରଦୂଷଣ ଜମା ନାହିଁ। ଲେମ୍ବୁ ପାଣି ପବନରେ କଲରା ନଟା ସବୁ ଉଡ଼ିକି ପଡ଼ିଛି ମୋଡ଼ି ହେଇକି। ତମେ ସେପଟେ ସବୁ ଲଗଉଥିଲ, ପଛପଟେ ଲଗଉଥିଲ, ସବୁ ଖରାପ ହେଇଗଲା। ଏଇଠି ଲଗେଇନା, ଏଠି ଭଲ ମଞ୍ଜାରେ ହେଇଛି। ସେପଟେ କଖାରୁ ଲଟା ହେଇ ଭଲ ମଞ୍ଜାରେ ହେଇଛି। ସେପଟେ ଏଇ ଝୁଡଙ୍ଗ କେତେ ବଢିଆ ମଞ୍ଜାରେ ହେଇଛି। ଏଇବା ନୂଆ ପତ୍ର ଗଜା ଦେଇଛି, ବଢିଆ ମଞ୍ଜାରେ ଫଳିଗଲାଣି। ଆଉ ବାକି ସବୁ ଟିକେ ଟିକେ ହଉଛି, ସବୁ ଟିକେ ଟିକେ ଗଜା ଦେଇନି କି? ସବୁ ଭଲ ମଞ୍ଜାରେ ହେଇଛି, ବାକି ସେଇ ଗୋଟେଟା ହଉନି କଣ ପାଇଁ କେଜାଣି, ଭୁଷୁଣା ମାରି ଯାଇଛି। ବାତ୍ୟାରେ ତୁଳସୀ ଗଛ ତ ଅଧାରୁ ଭାଙ୍ଗି ଯାଇଛି। ଚଳିବ, କେନାବଡା ଅଛି, ସେ ବହୁତ ବଡ ହେଇଯିବ ଆଉ ଝଙ୍କା ବି ହେଇଯିବ, ଇଏ ବି ସୁନ୍ଦର ଲାଗିବ। ଠିକ ଅଛି। ଇଏ ହଉଛି ଆମ ଛୋଟ ବେଳର ଖେଳ, 90s ର ଖେଳ, ଯୋଉଟା 20s ପିଲା ଖେଳି ନଥିବେ। କେତେ ଖେଳୁନା ପିଲାବେଳେ। ହଉଛି ପୋଖରୀ, ପୋଖରୀ ସେପଟେ କୁକୁଡା ଭାଡି, ଦୂରରେ ବିଲ। ସବୁ ବିଲରେ ବର୍ତ୍ତମାନ ପାଣି ଟିକେ ଟିକେ ପଶି ଯାଇଛି, ବାସ୍ 2 ଦିନ ବର୍ଷାରେ। 2 ଦିନ ବର୍ଷା ହେଲା, ପାଣି କେତେ ହେଇଗଲା ଦେଖିଲ? ଆଉ ବାତ୍ୟା ହେଲେ ତ ବହୁତ ପ୍ରଚଣ୍ଡ। କି ଗଭର୍ଣ୍ଣମେଣ୍ଟ ତରଫରୁ ଗଛ ଲଗା ହେଇଥିଲା, ଏପଟେ ବି ଲଗା ହେଇଥିଲା ଆକାଶୀ, ଏଠି ବି ଲଗା ହେଇଥିଲା ଦିଟା। ରିସେଣ୍ଟ ଯୋଉ ବାତ୍ୟା ହେଲା ଭାଙ୍ଗିଗଲା, ତାର ଯୋଉ ସବୁ ମଞ୍ଜି ଫଞ୍ଜି ଯାହା ପଡିଥିଲା ସବୁ ଛିଞ୍ଚ ତରାଙ୍ଗି ଖେଳେଇଥିଲା। ଏଇ ସବୁ ପାଖାପାଖରେ କେତେ ଉଠିଛି ଛୋଟ ଛୋଟ ଗଛ ବହୁତ। ଇଏ ହଉଛି ଟାଇଲ, ଯୋଉଟା ଖସି ପଡିଛି ପବନର ବେଗରେ। ଚାଉଳ ବାଛି ହଉ ଆଉ। ଇଏ ହଉଛି ଏକ୍ସଟ୍ରା କିଚେନ, ଆଉ ଏଠି ଅଛି ଚୁଲି। ଚୁଲି ରୋଷେଇ ସବୁଠୁ ଟେଷ୍ଟି। ଆଉ ଏପଟରେ ଜହ୍ନି ଲଟା ମାଡ଼ିଛି। ପ୍ରଚାର ଗାଡି ସେ କଲର ଲଟା ପାଇଁ ସିନା ସୂତା ଅଛି, ଏ ଜହ୍ନି ଲଟା ପାଇଁ ସୂତା ନାହିଁ। ଇଏ ପୁରା ରୋମାଣ୍ଟିକ ଷ୍ଟାଇଲରେ କାନ୍ଥ ଇଟା ଫାଟ ମଧ୍ୟରେ ନିଜକୁ ସଂରକ୍ଷିତ କରି ସୁରକ୍ଷିତ ରଖିଛି। ଇଏ ହଉଛି ସଜନା ଗଛ, ସିଏ ହଉଛି କୋଳି ଗଛ। ଆଉ ଯଦି ଏପଟରେ ଦେଖିବା, ବିଲ। ଏଇଖିଣା ଯୋଉଠି ପାଦ ପକେଇବି ଚପଲରେ ଭଡାଇ ଭଡାଇ ମାଟି ଲାଗିବ। ତ ନିଜ ଚପଲକୁ ସୁରକ୍ଷିତ ରଖି, କାରଣ ପୁଣି ସଫା କରି ହବନି, ଗୋଟେ ହିଁ ଚପଲ ଅଛି ଯୋଉଟା କି ଭଲ ଅଛି। ଏଇ ହଉଛି ବିଲ। ଢାଳୁଅ ବିଲ ଯାହାକୁ କୁହନ୍ତି ନା, ଡିଟୋ ସେଇଭଳିଆ ମାହୋଲ। ବର୍ଷା କରିଦେଉଛି ଏପଟରୁ ବି। କାଲି ଏଇ ବିଲରେ ମୁଁ ବୁଲୁଥିଲି ବିନ୍ଦାସ, ଆଜି ଏଇ ବିଲରେ ଯାଇ ହବନି, ପଚ ପଚ ଜୋକ ଫୋକ ବାହାରିବେ। ଗେଣ୍ଡା ଫେଣ୍ଡା କେତେ, କୋଉ ମାଛ ବି ଥିବ ବଟ ଦେଖା ଯାଉନି। ଆଗରୁ କେତେ କୋଉ ମାଛ ଫୁଟ ଫୁଟ ଭଇ ଘରକୁ ଡେଇଁ ପଡି ପଳେଇ ଆସି, ଏବେ ଆଉ କାହିଁ କିଛି ନାହିଁ, ସବୁ ଆମେ ଖରାପ କରିଦେଲେ ମଣିଷ ମାନେ। ଦେଖ କେତେ ବିଲ ପଡିଛି, ବିଲ ଯଦି ସବୁ ବିଲ ଯଦି ଜଣକର ହେଇଯିବ, ଭାଇ ସେ ଅମ୍ବାନୀ। ହଁ ସେଇଭଳିଆ ହେଇଯିବ ଗାଁରେ ଆଉ। ଏଇ ହଉଛି ଆମ ଗାଁର ପାଣି ଟାଙ୍କି, ଯୋଉ ଟାଙ୍କି କେବେ ସଫା ହଉନି। ଛାଡ କାହାକୁ କହିବୁ, କେହି ବୁଝିବନି। ନେତା କିସି କା ନେଇ ହୋତା, ନେତା କାହାର ନୁହଁ। ସେ ଯୋଉ ନେତା ହଉନା କାହିଁକି। ଏଇଟା ହଉଛି ଆମ ଘର, ଏଇଟା ତ ଏକ୍ସଟ୍ରା ଘର। ଆମ ଘର ସେପଟେ ଅଛି, ଦେଖେଇ ଦଉଛି ରୁହ। ଆଗକୁ ଯାଇ ଆଗକୁ ଯାଇ ଆଗକୁ ଯାଇ ଆଗକୁ ଯାଇ ହେ ଦେଖାଯାଉଛି, ସେଇଟା ହଉଛି ଆମ ଘର। ଇଏ ହଉଛି କଦଳୀ ଗଛ, ଅଲଗା ଗଛ ଲଗାଉ। କଦଳୀ ଗଛକୁ ଯେତେ କାଟିବ ସେତେ ବାହାରିବ, ଅବଶ୍ୟ ଏଇଟା ଆମେ ଚାହୁଁନୁ ବାହାରୁ ଏତେ। ବାହାରି ପଡୁଛି, କାଟିବାକୁ ପଡୁଛି ଏମିତି ଆଉ। ଏଇ ଦେଖ କିଛି ସାଉଣ୍ଡ ଟା ହଉଛି, ଯୋଉଟା କି ରାତିରେ ଶୁଣିବାକୁ ମିଳେ ସହରରେ, ସେଟା ଏବେ ଦିନରେ ବି ହଉଛି, କାରଣ ଏଇଟା ସବୁ ବୁଦା। ଏଇ ଯେତେକ ସବୁ ନୁହଁ, କିଆ ବୁଦା, କିଆ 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 ଯାହା କିଆରେ ସନମ, ସେଇ କିଆ ମାଟି ସବୁ ଏଠି ପଡିଛି, ସେଥିପାଇଁ ନଙ୍ଗା ଘାସ ଉଠୁଛି। ମୋ ବାରିରେ ଫୁଲ ବି କଣ ଆଉ ଲଗେଇବୁ, ସେଇ ମନ୍ଦାର ଫନ୍ଦାର ଫୁଲ ଟିକେ ଲଗା ଲଗି ହେଇଛି ବାସ୍। ଅମୃତଭଣ୍ଡା ହେଇନି, ଫସଲ ହଳ ହେଇଥିଲା, ଏବେ ସବୁ ହବ ଆଉ, ଦେଖାଯାଉ କଣ ହଉଛି ଆଉ। ମିନି ହାର୍ଟ ଆଟାକ, ଖସି ପଡିଥାନ୍ତି ଏବେ, ଟେଡ଼ି ବେଡି ପଡିଥାନ୍ତି, କାଦୁଅ ହେଇଥାନ୍ତା, ବଚିଗଲି। ବେଶୀ ଘାସ ସଫା କରିହେଲା ନା, କି ସେଇ ଘାସକୁ ସେ ନେଇକି କିରୋସିନି ପକେଇକି ପୋଡ଼ି ଦେଇଥିଲୁ, ବଟ ସେ ପୁଣି ଗଜା ମାରିଲାଣି, ଦେଖୁଛ ତ।
ଭଗବାନ ମତଲବ ପୁରା ମାପି ଚୁପି ବନେଇଛନ୍ତି। ଯୋଉ ଖାଦ୍ୟ ମଣିଷ ଖାଇପାରିବ ତାର ଗଛ ପୋକ ଖାଇବ, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସାର ଫାର କେତେ କଣ ଦେବାକୁ ପଡ଼ିବ। କିନ୍ତୁ ଏଇ ଘାସ ଯୋଉଟାକି ପଶୁ ଖାଇବେ, ଗାଈ ବାଛୁରୀ ଛେଳି ମେଣ୍ଢା, ତ ସେମାନଙ୍କ ପାଇଁ କିଛି ଦରକାର ନାହିଁ। ନୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ, କାଟି ପକ ହାଣି ପକ ଉପାଡ଼ି ପକ ବାର ବାର ଉଠିବ। ବିକଜ ସେମାନେ ଜାଣିଛନ୍ତି କି ପଶୁ ପ୍ରତିକୁ ଖାଇବାକୁ ମିଳିବନି, ମଣିଷ ତ ଦବନି। ଭଗବାନ ସେଥିପାଇଁ ତାଙ୍କ ଖାଇବା ଅଲରେଡ଼ି ବନେଇଛନ୍ତି। ବାସ୍ ମଣିଷ ଜାଗାକୁ ହଡପ କରି ନେଉଛି, ସେଥିପାଇଁ ପଶୁ ବି ଖାଇ ପାରୁନାହାନ୍ତି। ନହେଲେ ତାଙ୍କ ପାଇଁ ଖାଇବା ଫ୍ରି ପଡ଼ିଛି। ଏଇ ଝୁଡ଼ଙ୍ଗ ଉପରକୁ ମଡେଇ ଦେଇଛି, ସେପଟକୁ ମାଡ଼ିବ। କାଲି ଜାଗା ଶୁଖିଲା ଥିଲା, ପାଣି ନୁହଁ ସନ୍ତସନ୍ତିଆ ଥିଲା, ଓ ସେପଟେ ବି ସନ୍ତସନ୍ତିଆ ସେଇଭଳିଆ। କିନ୍ତୁ ଆଜି ପୁରା ପାଣିରେ ଫୁଲ। ପୋଖରୀ ତ ଆଉ ମାଛ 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 ଖାଇଲା। ଛୁତି କଣ୍ଟା ଯିଏ ଜାଣିଥିବ ପକେଇବା, ସେ ଧରିବ ନା, ନଙ୍ଗା ମାଛ ପଡ଼ିବ। ନହେଲେ ଜାଲ ଫାଲ ବାସ ଟିକେ ନଟା ଆବର୍ଜନା ଗୋଟେ ଆଡ଼ୁ ସାଡ଼ୁ ଜିନିଷ ସବୁ ପଡ଼ିଛି ନା, ତାକୁ ଜିନିଷ ସଫା କରିଦେବ ନା, ମସ୍ତ ମାଛ ପଡ଼ିବ। ଖାସ କରି କଉ ହେଲା, ଶେଉଳ, ବାଳିଆ, ସିଙ୍ଗି, ଏସବୁ ସବୁ ନଙ୍ଗା ଭିତରେ ମିଳିବ। କୋଉଠି ସାଉଣ୍ଡ ହଉଛି, କୋଉଠି ସାଉଣ୍ଡ ହଉଛି, ଏଇଠି ଏଇଠି ତାଙ୍କ ବସା ସବୁ। ସକାଳୁ ସକାଳୁ ନା, ଭୋରୁ ଭୋରୁ ଯିଏ ଉଠୁଥିବ, ତ ଉଠୁନି ଦେଖିପାରିବ ନା, ସେ ଯିଏ ଉଠୁଥିବ ମହାନୁଭବ ସେ ଦେଖିପାରିବ। କଜଳପାତି ସବୁ ବୁଲୁଥିବେ, କୋଇଲି ବୁଲୁଥିବେ, ମତଲବ ଯୋଉ ସାଉଣ୍ଡ ହଉଥିବ ନା ଭାଇନା, ସହରରେ ମିଳିବନି। ସହରର ଯଦି ଘର କାର ଥିବ, ପାଚେରୀ ଉପରେ ସବୁ ଥିବ ପିଙ୍କ ଫ୍ଲାୱାର, ଡିଜାଇନ ଡିଜାଇନ ରକମର ସବୁ, ମତଲବ କାଗଜ ଫୁଲ, ଇଏ ଫୁଲ। କିନ୍ତୁ ଆମର ଦେଖ, ଜହ୍ନି ନଟା ମାଡ଼ିଛି, ସେପଟେ ବି ଜହ୍ନି ନଟା ମାଡ଼ିଛି, ସବୁଆଡ଼େ ଜହ୍ନି ନଟା ମାଡ଼ିଛି। କଲରା ସେପଟେ ମାଡ଼ିଛି, ଜହ୍ନି ଓ ହେଇଆକୁ ଗାଈ ଖାଇସାରିଲାଣି। ନା ନା, ସେ ଫୁଲଟା ସୁକୁଟି ପଡ଼ିଛି। ତା ଭିତରେ ଭିତରେ ସବୁ ଜହ୍ନି ଥିବ, କାରଣ ଜାଗା ନାହିଁ, ସେଇଠି ସବୁ ମାଡ଼ିଛି। ଇଏ ହେଉଛି ବେଲ ଗଛ। ନମସ୍କାର। ଇଏ ହେଉଛି ଗେଟ୍, ଏଇଟା ହେଉଛି ରାସ୍ତା। ବହୁତ ଇଚ୍ଛା ଅଛି ରାସ୍ତାର ଏପଟ ସାଇଡ୍ ଆଉ ସେପଟ ସାଇଡ୍ ଫୁଲ ଗଛ ଲଗେଇବା ପାଇଁ। ସେପଟେ ବି କିଛି ଲଗେଇଛି, ବଟ୍ ଗାଈ ଖାଇଯାଉଛନ୍ତି। ବାର ବି ଲଗାଯାଉଛି, ବଟ୍ ବାରକୁ କିଏ ରଖୁଛି, କ'ଣ କରିବା। ଗାଁରେ କିଛି ଲୋକ ଅଛନ୍ତି ଯେ ବାର ସହିତ ଉପାଡ଼ିକି ନେଇଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ବି ତାଙ୍କୁ ନିଜ ପ୍ରପର୍ଟି ଲାଗୁଛି। ସବୁବେଳେ ଗଭର୍ଣ୍ଣମେଣ୍ଟ ଦୋଷ ଆମେ ଦେଉଛୁ, କିନ୍ତୁ ଆମକୁ ନିଜେ ବି ସଚେତନ ହେବାକୁ ପଡ଼ିବ। ଯେମିତି ଦେଖିବେ ସ୍କୁଲ ପାଣି ଟାଙ୍କି ଦେଖାଯାଉଛି, ସେ ପାଣି ଟାଙ୍କି ସେ ଘର ଉପରେ ଥିଲା। ସେ ବୋଧେ 3-4 ମାସ ହେଲା ପଡ଼ିଲାଣି। ଗୋଟେ ସ୍କୁଲର ଗୋଟେ ଗ୍ରୁପ୍ ଥିଲା, ମୁଁ ବି ସେଠି ଥିଲି। ଗ୍ରୁପରେ ବି କମ୍ପ୍ଲେନ୍ କଲି। ଗ୍ରୁପରେ ଫାଲତୁ ମାଲତୁ ଆଡ଼ୁ ସାଡ଼ୁ ବକବାସ ପଲିଟିକାଲ ଟାଇପ୍ର ଜିନିଷ ଆସେ, ତାକୁ ସବୁ ସେୟାର କରନ୍ତି। ବଟ୍ ଗୋଟେ ଭ୍ୟାଲୁଏବଲ୍ ଜିନିଷ ପାଣି ନଷ୍ଟ ହେଉଛି, ମୁଁ ବି ପକେଇଥିଲି। ଲିଟରାଲି ହାର୍ଡଲି ଜଣେ ଦୁଇ ଜଣଙ୍କର ଲାଇକ୍ସ ବାସ୍। ବଟ୍ ଲାଇକ୍ରେ କ'ଣ ହବ ୟାର, ଗୋଟେ ଜିନିଷ ସଲ୍ଭ କେମିତି ହବ ତାକୁ ଦେଖ। ଗୋଟେ ପର୍ସନ ହିଁ ଗ୍ରୁପରେ ବୋଧେ 7-8 ହଜାର ଲୋକ ଥିବେ, ଯେ କି ପୁରା ପଞ୍ଚାୟତ ବାହାର ଅଛନ୍ତି। ବଟ୍ ତା ଭିତରୁ ଓନ୍ଲି ଜଣଙ୍କର କମେଣ୍ଟ ଆସିଲା କି ସ୍କୁଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି, ବଟ୍ କିଛି ରିଆକ୍ସନ୍ ନାହିଁ। ତାପରେ ମୁଁ 7 ଦିନ ୱେଟ୍ କଲି, କାଳେ କିଛି ରିଆକ୍ସନ୍ ଆସିବ, ବଟ୍ ନଥିଙ୍ଗ। ତ ମୁଁ ସେ ଅନଭ୍ୟାଲୁଏବଲ୍ ଡିସଗଷ୍ଟିଂ ଗ୍ରୁପରୁ ବାହାରିଗଲି। ସରି ଗାଁ ଗ୍ରୁପ୍, ବଟ୍ ଭାଇ ଗାଁ ଲୋକ ହେଲେ କ'ଣ ହବ, ଯଦି ଗୋଟେ ଗ୍ରୁପ୍ ଯଦି କିଛି ଫାଇଦା ଦଉନି, ସେ ଗ୍ରୁପରେ ମୁଁ କ'ଣ ପାଇଁ ରହିବି, ଜଷ୍ଟ ଟୁ ଗେଟ୍ ଫାଲତୁ ଜିନିଷ ଇନଫର୍ମେସନ୍, ନୋ ନିଡ୍। ବାହାରିଗଲି। ଆଉ ସେ ଏବେ ବି ପଢୁଛି। ବାସ୍ ମୁଁ ୱେଟ୍ କରୁଛି ଦେଖିବା ପାଇଁ କି ଯୋଉ ଶିକ୍ଷକ ମାନେ ଆମକୁ ପାଠ ପଢଉଥିଲେ କି ଜଳ ବଞ୍ଚାଅ, ଇଏ ବଞ୍ଚାଅ, ସେଇ ଶିକ୍ଷକ ମାନେ ସ୍କୁଲରେ ଅଛନ୍ତି। ଜଳ ନଷ୍ଟ ହଉଛି, ଡେଲି ଯେତେବେଳେ ସପ୍ଲାଇ ପାଣି ଆସୁଛି ସକାଳେ ଆଉ ଦିପହରେ, ପାଣି ବହୁଛି, ବହୁତ ନଷ୍ଟ ହଉଛି। ଆପଣ ହିସାବ କରନ୍ତୁ କି ସେ ଟ୍ୟାପ୍ ଉପରୁ ଯୋଉ ଟ୍ୟାପ୍ ଟା ଦେଖାଯାଉଛି, ଜୁମ୍ କରିଦଉଛି, ଏଇ ଯୋଉ ଟ୍ୟାପ୍ ଟା ହେଲା ଠିକ୍ ସେଣ୍ଟରରେ ଆସୁଛି, ସେ ଟ୍ୟାପ୍ ରୁ ଡେଲି ପାଣି ବହୁଛି। ତ ଯଦି 2-4 ଘଣ୍ଟା ନ କିନ୍ତୁ ହାର୍ଡଲି 3 ଘଣ୍ଟା ଯଦି ପର ଡେ ପାଣି ହୁଏ, କେତେ ପାଣି ନଷ୍ଟ ହଉଥିବ। ବଟ୍ ଛାଡ଼, କିଛି ଲୋକ କହିବେ କି ପାଣି ପୁଣି ତ ମାଟି ତଳକୁ ଯାଉଛି, ମାଟିରୁ ପାଣି ଆସିଲା ପୁଣି ମାଟିରେ ମିଶିଲା। ନୋ କନକ୍ଲୁଜନ୍, କିଛି କହିବାର ନାହିଁ। ଆଉ ଏପଟରେ ବସ୍ ବି ଯିବା ଆସିବା କରୁଛି। ଇଏ ଏବେ ବସ୍ ଆସିବ, ଯୋଉ ମୋ ବସ୍ଟା। ଆଗରୁ ଲକ୍ଷ୍ମୀ ବସ୍ ମୋ ବସ୍ ଥିଲା, ଏବେ ଅଲଗା ବସ୍ରେ ଅଛି। ତ ଏବେ ସେ ବସ୍ଟା ଯିବ ଏ ସାଇଡ୍ରେ, କରିଗଲା। ବଢ଼ିଆ। 5 ଟଙ୍କା ସ୍ତ୍ରୀ ଲୋକଙ୍କ ପାଇଁ, ଆଉ 10 ଟଙ୍କା ହେଉଛି ଆମମାନଙ୍କ ପାଇଁ। ଗ୍ଲିଚ୍ ବର୍ଷା ପାଇଁ ନା ଡିଜାଇନ୍ ସେଇଭଳିଆ, ବର୍ଷା ପାଇଁ ବୋଧେ। ଆଉ ହ୍ୱାଟ୍ ଏଭର୍ ହଉ, ଯୋଉଟା ହଉ, ଗୋଟେ ବସ୍ ହେଇଗଲା 6-7 ନର୍ମାଲ ହେଉଛି ପୁରା ରୋଡ୍, ବଟ୍ ଏଠୁ ନେଉନି। ଠିକ୍ ସେପଟ ଯୋଉଠି ଗଲା ଆଉ ଟିକେ ଆଗରୁ ନେବ ସିଏ। ଇଏ ଏଠି ନା, ଏଠି ଏଇ ଯୋଉ ଘରଟା ଦେଖାଯାଉଛି, ସେଟା ହବ RI ଅଫିସ୍। ବହୁତ ଦିନ ହେଲାଣି କାମ ଆସିଲାଣି, ଦେଖାଯାଉ କେବେ ହଉଛି।
लाଗୁଛି तो मजबूत बनेबो। हो बनी जाओ। हाँ पैसा तो सुबह खिया हो जाए, पता नहीं क्या होगा हमारे देश का यार अगर हर कोई गद्दार निकले तो। ये बात कहनी नहीं थी यार, लोगों को हर्ट हो जाएगा। चलो, ये है मेरा गांव। ए हिंदी कौन? ये होची मो गांव। ଏଇଟା ମୋ ସ୍କୁଲ। ଛାଡ଼, ଏବେ ତ ନିଜକୁ ହିଁ ଖରାପ ଲାଗୁଛି କି ଯୋଉଠୁ ଆମେ ଶିଖିଛୁ ସେଇଠି ସାର୍ ମାନେ କେମିତି ନେଗ୍ଲେକ୍ଟ କରୁଛନ୍ତି ଏସବୁ ଜିନିଷ ୟାର। ନା ପଢ଼ା ଠିକ୍ ଢଙ୍ଗସେ ହଉଛି ନା ଇଏ ହଉଛି। ମେ ବି ଆମ ଟାଇମରେ ବି ସେଇଭଳିଆ ଥିଲା ୟାର। ବାସ୍ ଆମେ ହିଁ ଖାଲି ତାକୁ ନେଗ୍ଲେକ୍ଟ କରିକି ପିଲାଳି ଆମର ଥିଲା ହଷ୍ଟେଲ ପଢ଼ୁଥିଲେ। ବଡ଼ ହଉଛି ଦେଖୁଛେ କି ଯୋଉ ଜିନିଷ ଶିଖା ଯାଉଥିଲା ଆମକୁ ସତ କହିବାକୁ କିଏ ଡରିବେ, ସତ କହିପଛେ ବୋଲେ ମରିବି, ଏଭ୍ରିଥିଙ୍ଗ ସବୁ ବାସ୍ ମିଛ ହିଁ ଥିଲା ୟାର। ରିଏଲ କେସ୍ ସିନାରିଓରେ କେହି ତାକୁ ପାଳନ କରୁନାହାନ୍ତି ୟାର। ଛାଡ଼, କୋଉଠି ରଖିଦେବା, 10 ମିନିଟ୍ ହେଇଗଲାଣି। ଇଏ ହଉଛି ବର୍ଷା ପରର ଗାଁର ଦୃଶ୍ୟ। ବର୍ଷା ପରେ ଗାଁ ଏମିତି ଦେଖାଯାଏ, ଏମିତି ଏମିତି ଏମିତି।